କେସ୍ରେ ଯିଏ ଅନ୍ୟତମ ଦୋଷୀ ଅଛନ୍ତି ଅକ୍ଷୟ ଠାକୁର, ଯିଏ ଜଣେ ମ୍ୟାରେଡ୍ ପର୍ସନ୍, ଆଉ ତାଙ୍କର ବି ପୁଅ ମଧ୍ୟ ରହିଛି, ତ ତାଙ୍କର ଆଜି ଶୁଣାଣି ଥିଲା। ଆଜି ଗୁରୁବାର, ମାନେ ଆଜି କଥା ମୁଁ କହୁଛି, ଆଜି ଗୋଟେ ବେଳେ ତାଙ୍କର ସୁପ୍ରିମକୋର୍ଟ ଶୁଣାଣି କରିଦେଇଛନ୍ତି। ତ ଶୁଣାଣିରେ ସେଇଟା ସୁପ୍ରିମକୋର୍ଟ ତାଙ୍କର ଆବେଦନ ଯେଉଁ କରିଥିଲେ, କ୍ଷମା ମାଗିଥିଲେ, ସେଟାକୁ ଖାରଜ କରାଯାଇଛି। ବଟ୍ ତା ପାଖରେ ଆହୁରି ଗୋଟିଏ ଲାଇଫ୍ ଲାଇନ୍ ରହିଛି, ସେ ରାଷ୍ଟ୍ରପତିଙ୍କୁ ରାଜକ୍ଷମା ପାଇଁ ଆବେଦନ କରିପାରିବ। ତ ସେପଟେ ବି ଓକିଲ ସଂଘ ଯାହା ରହିଛନ୍ତି, ଏ ଚାରିଜଣ ଦୋଷୀଙ୍କର ଯେଉଁମାନେ ଓକିଲ ରହିଛନ୍ତି, ସେମାନେ ତ ଯାଇକି ପୁଣି ଆବେଦନ କରିଛନ୍ତି ଯେ ଦିଲ୍ଲୀ ହାଇକୋର୍ଟରେ ତ ସେଇଟା ମାନେ ସ୍ଥଗିତ ରଖିବା ପାଇଁ, ଫେବୃଆରୀ 1ରେ ଫାଶୀଟାକୁ ସ୍ଥଗିତ ରଖିବା ପାଇଁ। କାରଣ ଏମାନଙ୍କର ତିନି ଜଣଙ୍କର କୌଣସି ସବୁ କାରନାମା, ମାନେ ଏମାନେ ତାଙ୍କର କାମପତ୍ର ସରିନି, ତ ଯେଉଁଥିପାଇଁ ଯେହେତୁ ମୁକେଶ ରହିଛି, ତ ମୁକେଶକୁ କେବେ ଏକା ସାଙ୍ଗରେ ଦେଇପାରିବନି ନିୟମ ଅନୁସାରେ, ଜେଲ୍ର ନିୟମ ଅନୁସାରେ। ତ ସେଥିପାଇଁ ସେ ଓକିଲମାନେ ସବୁ ଆବେଦନ କରିଛନ୍ତି, ବଟ୍ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଇନାହାନ୍ତି ଏପର୍ଯ୍ୟନ୍ତ ତା ଉପରେ, କି ଶୁଣାଣି ଦେଇନାହାନ୍ତି। ତ ଏପଟେ ମୁଁ କହିବି ଯେ ଅକ୍ଷୟ ଠାକୁର ମାନେ କ'ଣ କରୁଥିଲେ, କେତେ ଦିନର ତାଙ୍କର ବାହାଘର ହୋଇଥିଲା, ତାଙ୍କ ପୁଅକୁ ବର୍ତ୍ତମାନ କେତେ ବର୍ଷ ହୋଇଛି। ଅକ୍ଷୟ ଯିଏ ସିଏ ମାନେ ଗାଁରେ ରୁହନ୍ତି, ବଟ୍ ଗାଁରୁ ସେ ଆସିଥିଲେ ଦିଲ୍ଲୀକୁ। ଦିଲ୍ଲୀରେ ସେ ବସ୍ରେ ଗୋଟେ କ୍ଲିନର, ମାନେ ବସ୍ର ସଫାସୁଫି କାମ ସିଏ ହିଁ କରନ୍ତି। ତ ମୁକେଶ ଯିଏ ଡ୍ରାଇଭିଂ କରେ, ତ ଇଏ ସଫାସୁଫି କରନ୍ତି ବସ୍ରେ। ମାନେ ଯାହା କଥା ଉଠେକି, ମାନେ ସେ ବହୁତ ଅଳ୍ପ ଦିନର ବାହାଘର, ତାଙ୍କର ଗୋଟିଏ ବର୍ଷର ବାହାଘର ହୋଇଥିଲା, ସେ ବେଶୀ ଦିନ ବି ରହିନାହାନ୍ତି, ପିଲା ବି ତାଙ୍କର ବହୁତ ଜଲ୍ଦି ହୋଇଯାଇଛି। ତ ମାନେ ବହୁତ ଅଳ୍ପ ଦିନର ବାହାଘରରେ ସେ ଆସିଥିଲେ ଦିଲ୍ଲୀକୁ କାମ କରିବା ପାଇଁ। ତ ଏଇ ଗୋଟିଏ ବର୍ଷ ବାହାଘର ଭିତରେ ମାନେ ସବୁ କିଛି, ମାନେ ତାଙ୍କର ଭଲ ପାଇବା ତାଙ୍କ ସ୍ତ୍ରୀ ପାଖରେ ରହିବା କଥା, ବଟ୍ ଏମିତି ମାନେ ମଣିଷ ସିଏ ତା ମାନେ ଗୋଟେ ବାହା ହୋଇସାରିଲେଣି, ଗୋଟେ ସିଏ ବି ଜାଣିଥିଲେ ତାଙ୍କ ସ୍ତ୍ରୀ, ତାଙ୍କ ସେତେବେଳକୁ ବି ପିଲା ତାଙ୍କର ହୋଇସାରିଲାଣି, ତ ତାପରେ ବି ତାଙ୍କ ମାଇଣ୍ଡକୁ ଆସିଲା ଯେ ଏମିତି କାମ କରିବା ପାଇଁ। ତ ଏଇଠି କଥା ଉଠେ କି ଏତେ ସବୁ କାମ ହୋଇସାରିଲା ପରେ ବି ଅକ୍ଷୟଙ୍କର ସ୍ତ୍ରୀ ଯିଏ, ସିଏ ତାଙ୍କ ସ୍ୱାମୀଙ୍କୁ ସପୋର୍ଟ କରୁଛନ୍ତି, ତ ଏଇଟା କେଉଁ ଭଳିଆ, ମାନେ ତାଙ୍କର ବଡ଼ ପଣିଆ କି ଛୋଟ ପଣିଆଟା କିଛି ବି ବୁଝି ହୁଏନି। ତ ଏଭଳିଆ ସ୍ୱାମୀଙ୍କୁ ବି ପ୍ରଥମରୁ ନିଜ ସ୍ତ୍ରୀ ହିଁ ତାକୁ ମାରିଦେବା କଥା, ମାନେ ଫାଶୀ ପର୍ଯ୍ୟନ୍ତ କଥା ଯିବା କଥା ନୁହଁ। ତ ଅକ୍ଷୟ ଯିଏ, ସିଏ ତାଙ୍କ ସ୍ତ୍ରୀ ପାଖରେ ବେଶୀ ଦିନ ରହିନାହାନ୍ତି, କାରଣ ବହୁତ ଅଳ୍ପ ଦିନ ରହିଲା ପରେ ସିଏ ଦିଲ୍ଲୀକୁ ପଳେଇ ଆସିଥିଲେ କାମ କରିବା ପାଇଁ। ତ କାମ କଲା ଭିତରେ ଏହିସବୁ ଘଟଣା ଘଟିଛି, ତାପରେ ସିଏ ତ 8 ବର୍ଷ ହୋଇଗଲାଣି ଜେଲ୍ରେ ଅଛନ୍ତି। ତ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସେତିକି ବି ନିବିଡ଼ ହୋଇପାରିନି, ତଥାପି ତାଙ୍କ ସ୍ତ୍ରୀ ମାନେ ଚାହୁଁଛନ୍ତି ନାଇଁ ମୋ ସ୍ୱାମୀଙ୍କୁ ମୋତେ ଫେରାଇ ଦିଅ। ତ ବହୁତ ପ୍ରକାର ସିଏ ବି ମଧ୍ୟ ଡ୍ରାମା କରିଛନ୍ତି, କିନ୍ତୁ ଏଇଠି ମନାଯିବ ଯେ ନିଶ୍ଚିତ ଭାବରେ ଅକ୍ଷୟ ଦୋଷୀ, କାରଣ ସିଏ ମ୍ୟାରେଜ୍ ତାଙ୍କର ମେଚ୍ୟୁର ନିଶ୍ଚିତ ଭାବରେ ରହିବା କଥା, କିନ୍ତୁ ସିଏ ସେଇଟାକୁ ଭଙ୍ଗ କରିଛନ୍ତି, ଯେହେତୁ ତାଙ୍କୁ ନିଶ୍ଚିତ ଭାବରେ 1 ତାରିଖରେ ଫାଶୀ ଦିଆଯାଉ। ତ ଆପଣଙ୍କର ମତ କ'ଣ ରହିଛି ଏଇ ବିଷୟରେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। ରହୁଛି, ନମସ୍କାର।